ପାଣି ପାଇଁ କଳି, ରାତି ପାହିଲେ ପାଣି ପାଇଁ ସଂଘର୍ଷ, ସ୍କୁଲ ସାହି ଓ ମଝି ସାହି ମଧ୍ୟରେ ଝଗଡ଼ା, ଦିନେ ଅଧେ ନୁହେଁ, ଏହା ଦୁଇ ସାହି ଭିତରେ ନିତିଦିନିଆ ଘଟଣା। ମୟୂରଭଞ୍ଜ ରରୁଆଁ ବ୍ଲକ ଅନ୍ତର୍ଗତ ଦୟାପୋଷୀ ଗାଁର ସ୍କୁଲ ସାହି ଓ ମଝି ସାହିରେ ଉତ୍କଟ ହୋଇଛି ଜଳକଷ୍ଟ। ଏହି ଦୁଇ ଗାଁରେ ପାଖାପାଖି 150 ପରିବାର ବସବାସ କରିଥାନ୍ତି। ଦୁଇଟି ସାହିରେ ପୂର୍ବରୁ 2 ନଳକୂପ ଥିଲା, ମାତ୍ର ଏବେ ସ୍କୁଲ ସାହିର ନଳକୂପ ଅଚଳ, ତେଣୁ ସ୍କୁଲ ସାହିର ଲୋକେ ପାଣି ପାଇଁ ମଝି ସାହି ଉପରେ ନିର୍ଭର କରିଥାନ୍ତି। ଏହି ସାହିରେ 60 ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ପାଣି ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇନାହିଁ, ଫଳରେ ବାଧ୍ୟ ହୋଇ ଗ୍ରାମବାସୀ 1 କିଲୋମିଟର ଚାଲି ଚାଲି ଯାଇ ମଝି ସାହିରୁ ପାଣି ଆଣିଥାନ୍ତି। ସେପଟେ ମଝି ସାହିରେ ବି ଗୋଟିଏ ନଳକୂପ ଥିବାରୁ ପାଣି ପାଇଁ ଦୁଇ ସାହି ମଧ୍ୟରେ ନିତିଦିନିଆ ଝଗଡ଼ା ହୋଇଥାଏ। ଆମେ କହିବୁ ଯେ ଆମର ନଳକୂପ ତିଆରି ହେଇଯାଉ, ଆଉ ନଳକୂପ ନ ତିଆରି ହେବା ପର୍ଯ୍ୟନ୍ତ ସରକାର ଆମକୁ ପାଣି ଯୋଗାଇ ଦେଉନୁ। ହଁ, ସେମିତି ଯୋଜନା ହେଇଛି ଯେ ସେ ଟାଙ୍କିର କ'ଣ ମେସିନ୍ ଫେସିନ୍ ସବୁ ପୁଡ଼ି ଯାଇଛି ନା ଜଳି ଯାଇଛି ବୋଲି କହୁଛନ୍ତି, ଆଉ ଯାହାଫଳରେ ପାଣି ବହୁତ ଅସୁବିଧା ହେଉଛି। ପାଣିର ସମସ୍ୟା ତ ବହୁତ ଅଛି ଆଜ୍ଞା, ପାଣି ପାଇପାରୁନୁ ଭଲକେ। ବିଡ଼ିଓକୁ ଯେତେବେଳେ ଆମେ ଆପ୍ଲିକେସନ୍ ଦେଲୁ, ସିଏ କହିଲେ ଡିସେମ୍ବର ମାସରେ ଦିଆଯାଇଥିଲା ଆପ୍ଲିକେସନ୍, ସିଏ କହିଲେ ହଉ ଠିକ୍ ଅଛି ପାଣି ଯାଇକି ମୁଁ କହିବି, ଯେଇକୁ କହିକି ମୁଁ ବନା କରିବାକୁ କହିଲେ। ଯେଇକୁ ଯେତେବେଳେ ଆମେ ଫୋନ୍ କଲୁ, ସେ କହିଲେ ଆମକୁ ହଉ ଠିକ୍ ଅଛି ପିଲା ପଠେଇବି କହିଲା। ଯଦି ଆମର ଥରରୁ ହେଲା ନାହିଁ, ମୁଁ ୱାର୍ଡ଼ ମେମ୍ବରକୁ କୁହାଇଥିଲା, ୱାର୍ଡ଼ ମେମ୍ବରକୁ ଥରରୁ ହେଲା ନାହିଁ, ସରପଞ୍ଚକୁ କୁହାଲା, ସରପଞ୍ଚର ଥରରୁ ହେଲା ନାହିଁ। ତାପରେ ଆମେ କହିଲୁ ମିନତି ଦିରାକୁ କହିଲୁ, ତା ଥରରୁ ହେବ ବୋଲି ସିଏ ବି ତାପରେ କହିଲା ହଉ ଠିକ୍ ଅଛି ପଠେଇବି କହିଲା। ମ୍ୟାଡ଼ାମ ପଠେଇଲେ ନାହିଁ ଏପର୍ଯ୍ୟନ୍ତ। କେବେ ଦୂର ହେବ ଦୁଇ ଗାଁର ଜଳକଷ୍ଟ? ଗାଁର ଜଳକଷ୍ଟ ଦୂର ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ବସିଥିଲା, ପାଇପ୍ ବି ବିଛା କଲା, ମାତ୍ର ଆସିଲାନି ପାଣି। ଘରକୁ ଘର ପାଇପ୍ ବିଛା ଯାଇଛି, କିନ୍ତୁ ଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ଜଳ ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପିଇଓ, ବିଡିଓ ଓ ଜଳ ଯୋଗାଣ ବିଭାଗର ଜେଇଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳିନି। ଡିସେମ୍ବର ମାସରେ ଆମେ ବ୍ଲକରେ ଆପ୍ଲିକେସନ୍ ଦେଇଥିଲୁ ଜେଇକୁ, ତାପରେ ସିଏ ଆମର କଥା ସିଏ ଶୁଣିଲା ବି ନାହିଁ, ଆଉ ଆସିଲା ବି ନାହିଁ, ବୁଝିଲା ବି ନାହିଁ। ଏଇ ଯଦି 2-3 ଦିନ ଭିତରେ ଯଦି ନଳକୂପ ଠିକ୍ ନହେଲା, ହେଲେ ବ୍ଲକକୁ ଯାଇକି ଆମେ ଆଉ ଥରେ ସେ ବ୍ଲକରେ ବସିବୁ ତାଙ୍କର ଘର ସାମ୍ନାରେ। ପିଓ ସାର୍ ତ ମୁଁ ତାକୁ କହିଛି, ଜେଇକୁ ବି କହିଛି, ତାପରେ ଏଇ ମାସେ ହେଲାଣି ବିଡ଼ିଓକୁ, ତାପରେ ଆପ୍ଲିକେସନ୍ ବି ଦିଆହେଇଛି, ଆଉ ଭିଡ଼ିଓ ଦେଇଛନ୍ତି କି ନାହିଁ ଦେଇଛନ୍ତି କି ଜେଇକୁ ସେଇଟା ମୁଁ କହିପାରିବି ନାହିଁ। ଯେଇକି ତ ବାରମ୍ବାର ଫୋନ୍ କରି ଯୋଗାଯୋଗ କଲୁ, ହେଲେ ବି ଆମକୁ ଗୋଟେ ଅଷ୍ଟ୍ରେଲିଆରେ ଦିଆଯାଉ ବୋଲି ଆମେ କହିଲୁ, ତ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ନହେଲେ ଆମେ ବ୍ଲକକୁ ଘେରାଉ କରିବା ବୋଲି ଆମେ ଚାହୁଁଛୁ। ଆଉ ଫେଲ୍ ମାରିଛି ବସୁଧା ଯୋଜନା। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ବାଟ ହୁଡ଼ିଛି ବିକାଶ। ଗୋଟିଏ ପଟେ ତାତି ବଢ଼ିଥିବା ବେଳେ ଅନ୍ୟପଟେ ଜଳ କଷ୍ଟ ଉତ୍କଟ ହୋଇଛି। ମୟୂରଭଞ୍ଜ ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।